ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୃଷ୍ଣଦାସପୁର ଛକ ନିକଟରେ ଥିବା ଏକ ଲଣ୍ଡା ପରିତ୍ୟକ୍ତ 30 ଫୁଟ କୂଅରୁ ମହିଳାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସୂଚନାଯୋଗ୍ୟ ଯେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସେହି ଅଞ୍ଚଳରେ କାର୍ଯ୍ୟରତ ଥିବା ବେଳେ ଏକ ମହିଳା ସେଠାରେ ବୁଲାବୁଲି କରୁଥିଲେ। ମହିଳା ଜଣକ ହଠାତ୍ ସେଠାରୁ କୁଆଡ଼େ ଉଭାନ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବାରୁ ହଠାତ୍ ଦେଖିଲେ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଛନ୍ତି ମହିଳା ଜଣକ। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଫାୟାରମ୍ୟାନ୍ ମନୋଜ ସେଠି 30 ଫୁଟ କୂଅରୁ ମହିଳାଙ୍କୁ ଅକ୍ଷତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ବର୍ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ଚଣାର ବସନ୍ତ ପଲିଙ୍ଗ ରିପୋର୍ଟ, ଯାଜପୁର ନ୍ୟୁଜ।